କାମ କରୁଛନ୍ତି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଇଭେନ୍ ଅଦର ଷ୍ଟେଟ୍ର ମଧ୍ୟ ଫିଲ୍ମ କରୁଛନ୍ତି ବଡ଼ ବଡ଼ ଷ୍ଟାର୍ସ ମାନଙ୍କ ସହିତ। କିନ୍ତୁ ସାରା ଓଡ଼ିଶାର ସବୁ ୟଙ୍ଗ ଜେନେରେସନ ମାନଙ୍କର ଗୋଟେ ବଡ଼ କନଫ୍ୟୁଜନ୍, ଏବଂ ଓଡ଼ିଆ ପ୍ରଯୋଜକ ମାନଙ୍କର ବି ଗୋଟେ ବଡ଼ କନଫ୍ୟୁଜନ୍ କି ଆମ ସିନେମା ଚାଲୁନାହିଁ, ଓଡ଼ିଆ ସିନେମା ଓଡ଼ିଆ ଲୋକ ଦେଖିବା ପାଇଁ ଆସୁନାହାନ୍ତି, ଓଡ଼ିଆ ସିନେମାର ବିଜନେସ୍ ସେତିକି ହଉନାହିଁ। ଯଦି ୟଙ୍ଗ ଜେନେରେସନ କଥା କହିବି, ଓଡ଼ିଆ ସିନେମାର ମେକିଂ ଠିକ୍ ସେ ହଉନାହିଁ। ତ ଏସବୁର ସମସ୍ତେ କହୁଛନ୍ତି ଏଇଟା ହଉନାହିଁ, ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ ରହୁଛି, ସିନେମା ହଲ୍ର ସଂଖ୍ୟା କମିଯାଉଛି, ଭଲ ପ୍ରଫେସନାଲ ପ୍ରଡ୍ୟୁସର ନାହାନ୍ତି, ଭଲ ଭଲ ପ୍ରଫେସନାଲ ଟେକ୍ନିସିଆନ ଟିମ୍ ନାହାନ୍ତି, ଭଲ ପ୍ରଫେସନାଲ ଆକ୍ଟର ନାହାନ୍ତି, ତ ଏମିତି ଅନେକ ପ୍ରକାରର କଥା ଆସୁଛି। ଆଉ ଆକୁ ଚେଞ୍ଜ ଓଭର କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ହାତ ଧରିବାକୁ ପଡ଼ିବ, ଆକୁ ଧରିବାକୁ ପଡ଼ିବ, ତାକୁ ଧରିବାକୁ ପଡ଼ିବ, ଆଉ ଏଇ କଥା ବୋଧେ ଦୀର୍ଘ 7-8 ବର୍ଷ ହେଲାଣି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳ ଘଟି ନାହିଁ। ପ୍ରକୃତରେ ଘଟଣାଟି କ'ଣ, କେବେ ଆସିବ ସେ ଚେଞ୍ଜ ଓଭର, ଫୁଲ୍ ଜିନ୍ଦଗିରେ କେବେ ସେ ଚେଞ୍ଜ ଓଭର ଆସିପାରିବ ବୋଲି ଆମେ ଚିନ୍ତା କରିବା। ନମସ୍କାର, ମୁଁ ଯେତେବେଳେ ସମ୍ବଲପୁରରୁ ବାହାରିଥିଲି ଆକ୍ଟର ହେବା ପାଇଁ, ମୁଁ ଭାବିଥିଲି 2 ମାସ ଭିତରେ ମୋ ବ୍ୟାଙ୍କରେ 2 କୋଟି ଟଙ୍କା ଆଟଲିଷ୍ଟ ଆସିବ। ବମ୍ବେ ଗଲି, ବେହେନ ସିରିଏଲ କଲି, ବହୁତ ପଇସା ପାଇଁ ସେଟଲିଂ ହେଲି, ପରିଚୟ ପାଇଁ, ପରିଚୟ ମାନେ ମୋର ସାଙ୍ଗମାନେ ସମସ୍ତେ କିଏ ଫିଲ୍ମରେ କରୁଛି, କିନ୍ତୁ ମୋତେ ସେଭଳିଆ ରୋଲ୍ ଫିଲ୍ମରେ ମିଳିଲା। ମୁଁ ବହୁତ କନସିୟସଲି ଡିସାଇଡ୍ କଲି ଯେ ମୁଁ ସିନେମା କରିବି, କିନ୍ତୁ ବମ୍ବେରେ ସେଭଳିଆ ରୋଲ୍ ମୋତେ ମିଳିଲା ନାହିଁ ଯୋଉ ଭଳିଆ ମୁଁ ଚାହୁଁଛି। ଧୀରେ ଧୀରେ ଓଡ଼ିଆ ସିନେମାକୁ ଆସିଲି, ଓଡ଼ିଶାରେ ଲକିଲି ମୋତେ ବ୍ରାଣ୍ଡେଡ୍ ହେଇଗଲି ଭିଲେନ୍ ହିସାବରେ କାମ କଲି। ଫାର୍ଷ୍ଟ ଫିଲ୍ମରେ ଯେତେ ପାଇଥିଲି ବର୍ତ୍ତମାନ ସିନେମାରେ ମୋତେ ତାର ଅଧାରୁ ଆରମ୍ଭ ହେଲା। ମୁଁ ବହୁତ ଭାବିଲି ଯେ ମୁଁ ତ କରୋଡ଼ପତି ହେବା ପାଇଁ ସିନେମାକୁ ଆସିଲି, ତା ଅର୍ଥ ନୁହେଁ ଯେ ମୁଁ ପଇସା ଇନକମ୍ କରିବାକୁ ଆସିଥିଲି, ବିକଜ୍ ଇଟ୍ ୱାଜ୍ ମାଇ ପ୍ୟାସନ୍, ମୋ ଭିତରେ ଟ୍ୟାଲେଣ୍ଟ ଅଛି, ମୋ ଭିତରେ ଆକ୍ଟିଂ କ୍ୟାପାବିଲିଟିସ୍ ଅଛି, ତ ମୁଁ ଆ ଛଡ଼ା ଅନ୍ୟ କିଛି କରିପାରିବି ନାହିଁ, ସେଇଥିପାଇଁ ମୁଁ ସିନେମାକୁ ଆସିଲି। ମୁଁ ଦେଖିଲି ଯେ ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି, ବହୁତ ବଢିଆ ଆକ୍ଟର ଅଛନ୍ତି, ବହୁତ ବଢିଆ କଥା ଅଛି, କାହିଁକି ଘଟଣା ଘଟୁନି। ତାପରେ ଲାଷ୍ଟ ଗୋଟେ ବର୍ଷ ହେଲା ମୁଁ ପ୍ରତ୍ୟେକ ସିନେମା ହଲ୍କୁ ଯାଇକି ଆଟଲିଷ୍ଟ 70% ଓଡ଼ିଆ ସିନେମା, ଆଉ ଯୋଉ ସିନେମା ହିନ୍ଦୀ ସିନେମା ଚାଲେ 100% ମୁଁ ଯାଇକି ହଲ୍ରେ ଦେଖେ। ମୁଁ ଯେତେବେଳେ କ'ଣ, ଫର୍ ଏକ୍ସାମ୍ପଲ୍, ମୁଁ ଗୋଟେ ଫିଲ୍ମ ଦୃଶ୍ୟମ ଆପ୍ରୋଚ୍ କଲି ଗୋଟେ ପ୍ରଡ୍ୟୁସରଙ୍କୁ, ସେ କହିଲେ ନା ଏଇଭଳିଆ ସିନେମା ଓଡ଼ିଆ ଅଡିଏନ୍ସ ଦେଖନ୍ତି, ମୁଁ ତାଙ୍କୁ ଦେଖିଲି ଆଉ ନମସ୍କାର କଲି ପଳେଇଲି। ତାପରେ ଯେତେବେଳେ ମୁଁ ହଲ୍କୁ ଯାଏ ସିନେମା ଦେଖିବାକୁ, ଆମ ପାଖ ଲୋକକୁ ହିନ୍ଦୀରେ କଥା ହେବା ହେଲି, ସେ ମୋତେ ଓଡ଼ିଆରେ ଜବାବ ଦେଲା, ସେ କହିଲେ ନା ନା ଆମେ ଆପଣଙ୍କୁ ଜାଣିଛୁ ଆପଣ ଓଡ଼ିଆ। ମୁଁ କହିଲି ଆଚ୍ଛା, ତାହେଲେ ହଲ୍ରେ ସମସ୍ତେ ଓଡ଼ିଆ ଲୋକ ବସୁଛନ୍ତି, ମୋତେ ଭାରି ଖୁସି ଲାଗିଲା। ସେଇ ଦୃଶ୍ୟ ପିକ୍ଚର ଯେତେବେଳେ ହିନ୍ଦୀରେ ହେଲା, ମୁଁ ତାର ବହୁତ ଆଗରୁ କହିଥିଲି ଯେ ଆମେ ଓଡ଼ିଆରେ କରିବା ବୋଲି, କିନ୍ତୁ ମୋତେ ସେ କହିଲେ ଯେ ଏମିତି ସିନେମା ଓଡ଼ିଶାରେ ଦେଖନ୍ତିନି, କିନ୍ତୁ ସେଇ ପିକ୍ଚର ମୁଁ ଯେତିକି ଜାଣିଛି 1 CR ଉପରେ ନେଇକି ଯାଇଛି ଓଡ଼ିଶା। ରାଜି, ସ୍ତ୍ରୀ, ଅନ୍ଧାଧୁନ ନ୍ୟାସନାଲ ଆୱାର୍ଡ ବି ପାଇଲା, ସବୁ ସିନେମା ଦେଖିଛି। ଆଉ ସବୁ ସିନେମାରେ ବିଶ୍ୱାସ କରନ୍ତୁ, ପ୍ରତ୍ୟେକ ଅଡିଏନ୍ସ ଯେଉଁମାନେ ଅଛନ୍ତି, ଆମେ ଭଡ଼ାରେ ବାହାରୁ କାହାକୁ ଆଣିଲେ ସେମାନେ ଆମର ଓଡ଼ିଆ ଲୋକ, କିଛି ଅଛନ୍ତି ହିନ୍ଦୀ ସେଥିରେ 30%, କିନ୍ତୁ 70% ଓଡ଼ିଆ। ମେବି ସେମାନେ ଷ୍ଟାଇଲରେ ଓଡ଼ିଆରେ କଥା ହେଉନଥିବେ, କିନ୍ତୁ ଏଭ୍ରିବଡି ଇଜ୍ ଓଡ଼ିଆ, ସମସ୍ତେ ଓଡ଼ିଆ ଲୋକ ଯେଉଁମାନେ ଦେଖୁଛନ୍ତି ସିନେମା। ତାପରେ ମୁଁ ଭାବିଲି ଯେ ତାହେଲେ ଆମ ସିନେମା କାହିଁକି ଦେଖୁନାହାନ୍ତି। ତାପରେ କଥା ଆସିଲା ଯେ ପରିବର୍ତ୍ତନ କଥା, ଆମକୁ ବହୁତ ବଢ଼ିଆ ଲାଗେ ଅଶ୍ୱିନ ଯେତେବେଳେ ଆମେ କହୁ ଯେ ସିଏ ବଦଳିଗଲା, କିନ୍ତୁ ଆମେ କେତେ ବଦଳିଛୁ, କାହିଁକି? ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। 10 ବର୍ଷ 15 ବର୍ଷରେ ଥରେ ସୋସାଇଟି ବଦଳେ। ଯେଉଁ ସିନେମା 15 ବର୍ଷ ତଳେ ହିନ୍ଦୀରେ ଚାଲିଥିଲା, ଆଜିକା ଡେଟ୍ରେ ସେ ସିନେମା ମୁଁ ନାଁ ନେବାକୁ ଚାହୁଁନି। ସବୁଠୁ ବଡ଼ ଷ୍ଟାର 2 ଜଣ ଥିଲେ, ଏଇ ବର୍ଷ ଆଉଟ୍ ରାଇଟ୍ ରିଜେକ୍ଟ ହେଇଛି, କହିଦେଉଛି କଥା, ବି 0 ଇଜ୍ ଏ ଫ୍ଲପ୍ ଫିଲ୍ମ, ଠଗ ହିନ୍ଦୁସ୍ତାନ ଇଜ୍ ଏ ଫ୍ଲପ୍ ଫିଲ୍ମ, ସ୍ତ୍ରୀ କିଏ ଷ୍ଟାର ଅଛି, ମୋର ଏସ୍ଜିର ଗୋଟେ ପିଲା ଅଛି ପଙ୍କଜ ତ୍ରିପାଠୀ, ରାଜକୁମାର FTI ମୋର ଜୁନିୟର FTIର 100+ ବିଜନେସ, କାରଣ କ'ଣ ଜାଣିଛ ଶୁଣି? ଆଗରୁ ସିନେମା ହଉଥିଲା ରିଏଲରେ ହଉଥିଲା, ମୁଁ ଯେତେବେଳେ କଲେଜରେ ଥିଲି ତା ଆଗରୁ ସ୍କୁଲରେ, ବମ୍ବେରେ ରିଲିଜ ହଉଥିଲା, ଓଡ଼ିଶାରେ ରିଲିଜ ହେଲା ବେଳକୁ ଟାଇମ୍ ଲାଗୁଥିଲା, 2 ମାସ ହେଇଯାଉଥିଲା, ସମ୍ବଲପୁରରେ ରିଲିଜ ହେଲା ବେଳକୁ, ଶ୍ରିୟାରେ ରିଲିଜ ହେଲା, ତାପରେ ସମ୍ବଲପୁରରେ ଆସିଲା ବେଳକୁ ଆହୁରି 2 ମାସ ହେଇଗଲା।
ଟୋଟାଲ ସେଇ ସିନେମାଟା ପୁରା ଓଡ଼ିଶା ବୁଲିଲା ବେଳକୁ ବମ୍ବେରେ ଆମର ବହୁତ ସ୍ମାର୍ଟ କିଛି ଲୋକ ଯାଇକି ତାକୁ କପି କରିଦେଲେ ବି ଆମେ ଜାଣିପାରୁନଥିଲେ ବିକଜ ଆମ ପାଖରେ ସ୍ମାର୍ଟ କଥାଟା ନାହିଁ ଫୋନ୍ଟା ସେ ସ୍ମାର୍ଟ ଲୋକଟା ଆମ ପାଖରେ ନଥିଲା ଯେ ଆଜିକା ଡେଟ୍ରେ ଓଡ଼ିଆରେ ଗୋଟେ ଫିଲ୍ମ ଯେତେବେଳେ ରିଲିଜ୍ ହେଉଛି ମୋତେ ସକାଳୁ ସକାଳୁ କହିଦେଉଛି ଟ୍ରେଲର ଏମିତି ଦେଖେଇ ଦେଉଛି ସାହୁ ରିଲିଜ୍ ହେଇନି ମୁଁ କିନ୍ତୁ ଜାଣିଛି ଯେ ସାହୁର ଗୋଟିଏ ଫାଇଟ୍ ସିକ୍ୱେନ୍ସରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଆଜିକା ଡେଟ୍ରେ ଅଶ୍ୱିନୀ କେବଳ ଦୁଇଟା ସିନେମା ଚାଲିଛି ଗୋଟିଏ ହେଲା ସୁପରମ୍ୟାନ୍ ଯୋଉଥିରେ ଗୋଟିଏ ଫାଇଟ୍ ସିକ୍ୱେନ୍ସରେ 25 କୋଟି ଟଙ୍କାରୁ 50 କୋଟି ଟଙ୍କା ଖର୍ଚ୍ଚ ହେଉଛି କିମ୍ବା କଣ୍ଟେଣ୍ଟ ସିନେମା ମଝି ସିନେମା ୟୁଥ୍ ଦେଖୁନାହାନ୍ତି ଚାହେ ସେ ଅମିତାଭ ବଚ୍ଚନ ଷ୍ଟାରର ହଉ କି ମୁଁ ବିକଜ ସେମାନେ ସେଇ ସିନେମା ଅଲରେଡି ଟେଲିଫୋନ୍ରେ ଦେଖିସାରିଥିଲେ ଯଦି ସାହୁ ପିକ୍ଚର ଫାର୍ଷ୍ଟ ଡେରେ ଭଲ ହେଇନଥିବ ସେକେଣ୍ଡ ଡେ କେହି ଦେଖିବେନି ସୋସିଆଲ ମିଡ଼ିଆ ଯଦି ଭଲ ହେଇଥିବ ସେକେଣ୍ଡ ଡେ ଆସିବେ ସ୍ତ୍ରୀ ପିକ୍ଚର ସୋ ଏତେ ଇଜି ହେଇଗଲାଣି ବର୍ତ୍ତମାନ ଟାଇମ୍ରେ ଭଲ କାମଟାକୁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଆଉ ଖରାପ କାମଟାକୁ ସମସ୍ତଙ୍କର ପାଖରେ ପହଞ୍ଚିବାକୁ ଇଟ୍ସ ଭେରି ଇଜି ଇଟ୍ସ ଭେରି ଇଜି ଆଗ ଭଳିଆ ଆଉ ଏତେ ଡିଫିକଲ୍ଟ ନୁହଁ ପ୍ରମୋସନରେ ଆଜିକାଲି ଖର୍ଚ୍ଚ ହେଇ ନାହିଁ ବିକଜ ଆଜିକା ଗୋଟେ ୟୁଥ୍ କ୍ରିକେଟ୍ ମ୍ୟାଚ୍ ଦେଖୁଛି ଲାଷ୍ଟ ବଲ୍ କିଏ ଜିତିବ ମୁଁ ଫାଷ୍ଟ ସୋସିଆଲ ମିଡ଼ିଆରେ ଛାଡ଼ିବି ଯେ ଏଇଟା ଇଣ୍ଡିଆ ଜିତିବ ବିକଜ ମୁଁ ଯଦି ଛାଡ଼ିଥିବି ତାହେଲେ ମୋତେ ବେଶୀ ଲାଇକ୍ ମିଳିବ ଆଉ ମୋର ସାଙ୍ଗସାଥି ଭିତରେ ମୁଁ ହିରୋ ହେବି ଏଇ ଯେଉଁ ମୁଁ ହିରୋ ହେବା କଥାଟା ଆଜିକା ୟୁଥ୍ ମାନଙ୍କ ଭିତରେ ବହୁତ ଅଛି ମୁଁ ସେଇଥିପାଇଁ କହୁଛି ଆମେ ଯଦି ଗୋଟେ ଓଡ଼ିଆ ସିନେମାକୁ ଗ୍ରେସ୍ ବି ଦେବା ନା ଯଦି 50% ବି ସେମାନେ ସେଇଭଳିଆ କରିଦେବେ ସେଇ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ସେଇଭଳିଆ ବିକଜ ଫାଇଟ୍ ସିକ୍ୱେନ୍ସ ସେଇଭଳିଆ ହେବା ଦରକାର ବାହୁବଳି ୟା ତ ନାହିଁ ୟା ତ କଣ୍ଟେଣ୍ଟ ଇମୋସନ ଇମୋସନ ଆଜିକା ଡେଟ୍ରେ ଆଉ କେହି ଡ୍ରାମା ଦେଖୁନାହାନ୍ତି ବିକଜ ସିନେମା ହେଉଛି ଗୋଟେ ଭିଜୁଆଲ୍ ମିଡ଼ିଆ ସିନେମାଟା ଗୋଟେ ଡାଇରେକ୍ଟରର କଥା ନା ସିନେମାଟା କେବେ ବି ଆକ୍ଟରର କଥା ନୁହଁ ଏଇଟା କ'ଣ ଡ୍ରାମା ହେଇଛି ଷ୍ଟେଜ୍ ହେଇଛି ମୁଁ ଚିଲେଇବି ଗୋଟେ ଡାଇରେକ୍ଟର ଯଦି ଚାହିଁବ ବହୁତ ବଡ଼ ଏକ୍ସାମ୍ପଲ୍ ଅଛି ଅଶ୍ୱିନୀ ଗୋଟେ ସିନେମା ଥିଲା ବାଇସାଇକେଲ୍ ଥିପ୍ ଯାହାକୁ ରାସ୍ତାରୁ ଆଣିକି ଗୋଟେ ଲୋକକୁ ବାଇସାଇକେଲ୍ ଥିପ୍ରେ ହିରୋ କରାଇଲେ ତ ସବୁବେଳେ ସିନେମାଟା ଗୋଟେ ଡାଇରେକ୍ଟର କଥା ଡାଇରେକ୍ଟର ଭିଜୁଆଲ୍ ମିଡ଼ିୟମରେ ଯଦି ଖାଲି ଡାଇଲଗ୍ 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 ଚାଲିଥିବ କେମିତି ଦେଖିବ ତମେ ବୁଝିପାରୁଛ ସୋ ଏଇ କଥାଟାକୁ ଯୋଉଟା ମୁଁ କହୁଛି ଯେ ବର୍ତ୍ତମାନ ପରିବର୍ତ୍ତନ ହେଇଗଲାଣି ଆମକୁ ବି ପରିବର୍ତ୍ତନ ହେବା ଦରକାର